ହେଉଛି ପବିତ୍ର ମହାଶିବରାତ୍ରି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ ଶିବ ମନ୍ଦିରରେ ଲାଗିଛି ଭିଡ଼। ମହାଦେବଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଗାଁଠୁ ସହର ସବୁଠି ଜାଗର ପାଇଁ ସଜବାଜ। ମନ୍ଦିରରେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥା କରାଯିବା ସହ ମନ୍ଦିରକୁ ସାଜସଜା ମଧ୍ୟ କରାଯାଇଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ବ୍ୟାପକ ଆୟୋଜନ ହୋଇଛି। ରାତି 10ଟାରେ ଉଠିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମହାଦୀପ। ଅନ୍ୟପଟେ ସାରା ରାଜ୍ୟରେ ଗାଁ ଗହଳିଠୁ ନେଇ ସହର ପର୍ଯ୍ୟନ୍ତ ସମସ୍ତ ଶିବ ମନ୍ଦିରରେ ମହାଶିବରାତ୍ରି ଧୁମ୍ଧାମ୍ରେ ଆୟୋଜନ କରାଯାଉଛି। ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଅନେକ ଗୁଡ଼ିଏ ଶୈବପୀଠର ଦୃଶ୍ୟ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। ଯେହେତୁ ଆଜି ଭୋଲେନାଥଙ୍କର ଶିବରାତ୍ରି ବା ଆଜି ଏ ଜାଗରରେ ସମସ୍ତେ ଉଜାଗର ରହି ଦୀପ ପ୍ରଜ୍ୱଳନ କଲେ, ଦୀପ ଜାଳିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଜାଗରକୁ ବର୍ଷଟିଏ ସମସ୍ତେ ଶ୍ରଦ୍ଧାଳୁମାନେ ଯେଉଁମାନେ ବ୍ରତ ଧାରିଥାନ୍ତି ଅପେକ୍ଷା କରିଥାନ୍ତି। ଏହି ଦିନ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଯାହା ସକାଳୁ ମଧ୍ୟ ଆଜି ଦେଖିଥିବେ ବିଭିନ୍ନ ଶୈବପୀଠମାନଙ୍କରେ କିଭଳି ଭାବରେ ଚଳଚଞ୍ଚଳ ଲାଗି ଉଠିଛି, ଗହଳି ଲାଗିଛି। ଏବଂ ଯେହେତୁ ବର୍ତ୍ତମାନ ସନ୍ଧ୍ୟାର ସମୟ ପାଖେଇ ଆସିଲାଣି, ସମୟ ବଢ଼ିବା ସହିତ ଭକ୍ତମାନଙ୍କ ଭିଡ଼ ମଧ୍ୟ ଆହୁରି ପରିଲକ୍ଷିତ ହେବ ଏବଂ ଯେଉଁଥିପାଇଁ କି ସବୁ ଶୈବପୀଠରେ ଦେଖିବେ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଅନେକ ସ୍ଥାନରେ ମଧ୍ୟ ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଇଥାଏ। ଭୁବନେଶ୍ୱର ବିଭିନ୍ନ ଶୈବପୀଠରୁ ମଧ୍ୟ ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ରାଜ୍ୟର ତମାମ ଶୈବପୀଠରୁ ଦେଖାଉଛୁ। ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ବର୍ତ୍ତମାନ ଇଏ ହେଉଛି ଯେ ପୁରା ଦେଶର ଯେଉଁ ଶୈବପୀଠ ଗୁଡ଼ିକ ରହିଛି ବା ହରିଦ୍ୱାର କଥା କୁହନ୍ତୁ, ପାଟନା, ଗୋରଖପୁର, ତିରୁଅନନ୍ତପୁରମ୍, ଇରେଲି, ନୂଆଦିଲ୍ଲୀ, ଏସବୁର ଚିତ୍ର ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆପଣ ପୁରା ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଆଜି ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ସଜାଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ। ଆଜି ହେଉଛି ଶିବରାତ୍ରି, ସମସ୍ତେ ଆଜି ଉଜାଗର ରହି ଦୀପ ପ୍ରଜ୍ୱଳନ କରିବେ। ରାତିରେ ଦୀପ ଉଠିବ ମହାଦୀପ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ମହାଦୀପ ଉଠିବା ପରେ ସମସ୍ତଙ୍କର ବ୍ରତ ଯାଇ ଭାଙ୍ଗିବ ଏବଂ ସେ ଅପେକ୍ଷାର ଆଉ କିଛି ସମୟ ପରେ ଅନ୍ତ ହେବ ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ ବର୍ତ୍ତମାନଠୁ ପରିଲକ୍ଷିତ ହୋଇଛି ବୋଲି ସମସ୍ତେ ଅପେକ୍ଷା କରିଥିବେ ଯେ ଆମେ କେମିତି ଯିବୁ ଶୈବପୀଠରେ, ଟିକିଏ ଚକା ପକାଇ ଦୀପ ପ୍ରଜ୍ୱଳନ କରିବୁ, ଭଗବାନଙ୍କୁ ସୁନ୍ଦରରେ ଦର୍ଶନ କରିବୁ, ଶାନ୍ତିରେ ଦର୍ଶନ କରିବୁ। ତେବେ ଧବଳେଶ୍ୱର ପୀଠକୁ ଯିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେବେ, ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଧବଳେଶ୍ୱର ପୀଠରୁ। ସୁଶାନ୍ତ, ଧବଳେଶ୍ୱର ପୀଠରେ କ'ଣ ପରିବେଶ ରହିଛି ଏବଂ ଯେହେତୁ ବର୍ତ୍ତମାନ ସମୟ ବା ସନ୍ଧ୍ୟାର ସମୟ ପାଖେଇ ଆସିଲାଣି, ନିଶ୍ଚିତ ଭାବରେ ଭକ୍ତଙ୍କର ସମାଗମ ଅଧିକ ହେଉଥିବ। ନିହାତି ଚିନ୍ମୟ, ଆମେ କହିବା ଯେତିକି ରାତି ବଢ଼ୁଛି ସେତିକି ଶ୍ରଦ୍ଧାଳୁ ମାନଙ୍କର ସୁଅ ଛୁଟୁଛି। ମୁଁ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି, ଦେଖେବେ ଆମେ ଧବଳେଶ୍ୱର ପୀଠରେ ଅଛୁ। ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି, ଯାହାକି ଜାଗର ଦୀପ ଲଗାଇବେ। ତାଙ୍କର ଯେଉଁ ମାନସିକ ଅଛି, ଉପବାସ କରି ଆଜି ଯେଉଁ ମହାଦୀପ ଉଠିବ, ମହାଦୀପ ସମୟ ପର୍ଯ୍ୟନ୍ତ ସେ ଜାଗର ଦୀପ ଲଗାଇବେ। କେଉଁଭଳି ଭାବରେ ଯେଉଁ ଶ୍ରଦ୍ଧାଳୁ ସମାଜ ଆସିଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି, ଆମେ କହିବା ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି। ସ୍କ୍ରିନ୍ ମାଧ୍ୟମରେ ରାଜ୍ୟବାସୀ ଦେଖୁଛନ୍ତି ଧବଳେଶ୍ୱର ପୀଠର ଚିତ୍ର କେଉଁଭଳି ଭାବରେ ଶ୍ରଦ୍ଧାଳୁ ମାନେ। ଭଉଣୀ କହିବେ ଆପଣ କୋଉଠୁ ଆସିଥିଲେ? ନିଶ୍ଚିନ୍ତ ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କଟକ ଅଞ୍ଚଳରୁ ଜଣେ ଭଉଣୀ ଆସିଥିଲେ, ସେ ମଧ୍ୟ ଓଷା କରିଛନ୍ତି, ଉପବାସ ରହିଛନ୍ତି, ଯାହାକି ଜାଗର ମହାଦୀପ ଉଠିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ। ରାତି ଯେପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେପର୍ଯ୍ୟନ୍ତ ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେହି ବ୍ରହ୍ମ ମୁହୂର୍ତ୍ତକୁ ସେ ଅପେକ୍ଷା କରିବେ। ଅନ୍ୟପଟେ ଯଦି କହିବା ଆଜି ବାବା ଧବଳେଶ୍ୱରଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ରୀତିନୀତି ରହିଥିଲା, ବିଶେଷ ଭାବେ ଠାକୁରଙ୍କୁ ରୀତିନୀତି କରାଯାଇଥିଲା, ଫୁଲରେ ସୁସଜ୍ଜିତ କରାଯାଇଥିଲା ଏବଂ ଯେଉଁ ଠାକୁରଙ୍କ କଥା କହିବା ଯେଉଁ ଅବକାଶ ହୋଇଥିଲା ଏବଂ ଦ୍ୱିପହର ଖିଚୁଡ଼ି ଭୋଗ ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଆଳତୀ ହେବ, ସନ୍ଧ୍ୟା ସମୟରେ ମଧ୍ୟ ଏକ ବିଶେଷ ରୀତିନୀତି ରହିଛି। କେଉଁଠି ନା କେଉଁଠି ଧବଳେଶ୍ୱର ପୀଠ ସମ୍ପୂର୍ଣ୍ଣ ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଯେଉଁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆଜି ଛୁଟି ଆସୁଛନ୍ତି, କାହିଁକି ନା ଦୀର୍ଘ 2 ବର୍ଷ ଧରି ଯେଉଁ କରୋନା କଟକଣା ରହିଲା, ଶ୍ରଦ୍ଧାଳୁମାନେ ଆସିପାରିଲେ ନାହିଁ, ଆଜି ଆସିଛନ୍ତି, ବାବା ଧବଳେଶ୍ୱରଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନଙ୍କୁ କହିବି ତମାମ ଚିତ୍ର ଦେଖେଇବେ, ଧବଳେଶ୍ୱର ପୀଠ ସମ୍ମୁଖର ଚିତ୍ର ମଧ୍ୟ ଦେଖେଇବେ, କେଉଁଭଳି ଭାବରେ ଭିଡ଼ ଜମୁଛି ଏବଂ ଶ୍ରଦ୍ଧାଳୁମାନେ ମାନସିକ ଦୀପ ହାତରେ ଧରି ବାବାଙ୍କୁ ଅର୍ପଣ କରୁ।
ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଥିଲେ ଏଇ ଧବଳେଶ୍ୱର ପୀଠରେ କେତେବେଳେ ଯେ ଶ୍ରଦ୍ଧାଳୁ ମାନେ ଆସିବେ ଏବଂ ମହାଦୀପ ଉଠିବ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ତମାମ ଚିତ୍ର ମଧ୍ୟ ଧବଳେଶ୍ୱର ପୀଠର ଏପଟେ ଯଦି କହିବା ବାମ ପାର୍ଶ୍ୱରେ ରହିଛି।